ଯଦି ଦେଖୁଛ ଭାଇ, ଯାଇକି ସରେଣ୍ଡର କର, କଥା ଭୟଙ୍କର ହବ। ଆରେ ଅନଲାଇନ ଅଟୋ ଡାଉନ ଡାଉନ। ସେ 50-60 ଲୋକ, ଆମେ ହଜାର ହଜାର ଲୋକ, 10,000, 20,000 ଲୋକ ଗୋଟେ 5 ମିନିଟ୍ରେ ଆମେ ଠିଆ ହବୁ ରାଜରାସ୍ତାରେ, ଧୂଳି ଉଡ଼ିଯିବ। ଏଇଟା ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଇଭଳିଆ ଦବଙ୍ଗଗିରି କଲେ, କୌଣସି ପୋଲିସ କି ମାନିଲେନି, ପଶିକିରି ସବୁ ୱାର୍ଡରେ ଡକ୍ଟରମାନଙ୍କୁ ବାଡ଼େଇଛନ୍ତି। ପୁଲିସ ଜାଣିଛି, ପୁଲିସ ଉପସ୍ଥିତିରେ ମାଡ଼ ଖାଇଛନ୍ତି, ଷ୍ଟ୍ରେଚରରେ ନେଲା ବେଳେ ବାଡ଼େଇଛନ୍ତି। ପୁଲିସ ପ୍ରଥମେ ସେମାନେ ଗଣ୍ଡଗୋଳ କରିଥିଲେ, ତାପରେ ଆମ ପିଲା କରିଛନ୍ତି। ତମେ ଏଠି ଡକ୍ଟର, ତମେ ଏଠି ଗୁଣ୍ଡା ସବୁ ହେଇଥିଲ। ଏତେ ସେତେବେଳେ କେତେବେଳେ ଲୋକଙ୍କୁ କେତେବେଳେ ସୁରକ୍ଷା ଦେଉଥିଲ? ଲୋକମାନେ ଯେତେବେଳେ ପବ୍ଲିକ ଯେତେବେଳେ 4.5 କୋଟି ଲୋକ ସୁରକ୍ଷା ମାଗିବେ, ସରକାର ଦେଇପାରିବେ? ଗତ କିଛି ଦିନ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରେ ଯେଉଁ ରଣନୀତି ଗୋଟେ ପ୍ରସ୍ତୁତ କରାଯାଇଥିଲା, ଏହାକୁ କୁହାଯାଉଛି, କେହି କେହି ପ୍ରସ୍ତୁତି କହୁଛନ୍ତି, ଆଉ କେହି କହୁଛନ୍ତି ସ୍ୱତଃ ପ୍ରବୃତ୍ତ ଭାବେ ହୋଇଥିଲା। କାହିଁକି ନା ଗୋଟେ 14 ମାସର ଶିଶୁ ଯେତେବେଳେ ମେଡ଼ିକାଲକୁ ଆସିଥିଲା ଆଉ ତାକୁ ସାଧାରଣ ଜ୍ୱର ହୋଇଥିଲା, ସିଏ ମୃତ୍ୟୁବରଣ କରିଥିଲା। କେହି କେହି କହୁଛନ୍ତି ଚିକିତ୍ସା ଅଭାବରୁ, ଆଉ କେହି କହୁଛନ୍ତି ଭୁଲ ଔଷଧ ଦେବାରୁ। ତାପରେ ଏକ ପ୍ରକାରର ସିକ୍ୟୁରିଟି ବ୍ୟବସ୍ଥାକୁ ଠପ୍ କରିଦେଇଥିଲେ ସିକ୍ୟୁରିଟି କର୍ମଚାରୀମାନେ, କାହିଁକି ନା ସେଥି ଭିତରେ ପଶିଥିଲେ ଅନଲାଇନ୍ ଅଟୋ ଆସୋସିଏସନ୍। କାହିଁକି ନା ଯେଉଁ ଛୁଆ ମରିଯାଇଥିଲା, ତାଙ୍କ ବାପା ଅନଲାଇନ୍ ଅଟୋ ଡ୍ରାଇଭର ଥିଲେ। ସେଥିପାଇଁ ଆସୋସିଏସନ୍ ସେଠି ପହଞ୍ଚିଥିଲା ଆଉ ପ୍ରତିବାଦ କରିଥିଲା। କିନ୍ତୁ ତାପରେ ସିକ୍ୟୁରିଟି କର୍ମଚାରୀମାନେ ଆରମ୍ଭ କରିଥିଲେ ଆନ୍ଦୋଳନ, ଆରମ୍ଭ କରିଥିଲେ ପ୍ରତିବାଦ, ଆଉ କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରେ ବସି ପ୍ରତିବାଦ କରୁଥିଲେ ଯେ ଯେଉଁ ୟୁଟ୍ୟୁବର ତାଙ୍କୁ ଓୟର କଥା କହିଛି, ଯେଉଁ ୟୁଟ୍ୟୁବର ତାଙ୍କୁ ହୋଟେଲର କଥା କହିଛି, ସିଏ ଗିରଫ ହେଉ, ଆଉ କାହିଁକି ଅନଲାଇନ୍ ଅଟୋ ଆସୋସିଏସନ୍ ତା ଭିତରକୁ ପଶିଲା, ସିଏ ମଧ୍ୟ ଗିରଫ ହୁଅନ୍ତୁ, କାହିଁକିନା ସେମାନେ ମଧ୍ୟ ଆମକୁ ମାଡ଼ ମାରିଛନ୍ତି। ତ ଆମେ ସିଧାସଳଖ ଅନଲାଇନ୍ ଅଟୋ ଆସୋସିଏସନ୍ର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଦୀନବନ୍ଧୁ ବାବୁଙ୍କ ସହିତ ସିଧାସଳଖ କଥା ହେବା। ସିଏ କହିବେ ଆକ୍ଚୁଆଲି ଘଟଣା ସେଦିନ କ'ଣ ହେଇଥିଲା। ପ୍ରଥମେ ତ ସ୍ୱାଗତ କରୁ ସମାଜ ଲାଇଭ୍କୁ। ସାର୍, ସେଦିନ ଘଟଣା ଆକ୍ଚୁଆଲି କ'ଣ ହେଇଥିଲା? ଘଟଣା 3:30 ଆସିକି ଯେତେବେଳେ ସେ ଟ୍ରିଟମେଣ୍ଟ କରିଯାଇଥିଲେ, 5:30 ଆସିକି ତାଙ୍କ ପିଲାଟି ମୃତ୍ୟୁ ହେଇଥିଲା। ଭୁଲ ଡକ୍ଟର ଚିକିତ୍ସା ହଉ ବା ଇଞ୍ଜେକ୍ସନ୍ ହଉ ବା ଔଷଧ ହଉ, ଯାହା ବି ହଉ। ତାପରେ ସେ ଇମୋସନାଲ୍ ଯେତେବେଳେ ସେଠୁ ସେ ଡକ୍ଟରଙ୍କୁ ଡାକିଥିଲେ, ଡକ୍ଟର ଶୁଣି ନଥିଲେ ବା କେହି ତାକୁ ଜଷ୍ଟିସ୍ ନ ଦେଇଥିଲେ, ନ୍ୟାୟ ମିଳିନଥିଲା। ସେ ତାପରେ ସଂଘର ସହାୟତା ନେଇଥିଲା। ଯେତେବେଳେ ସ୍ତ୍ରୀ ଆଉ ତା ସ୍ତ୍ରୀ, ତା ବାପା ଯେତେବେଳେ କାନ୍ଦିକି ପିଲାର ଫଟୋ ଛାଡ଼ିକି ଇମୋସନାଲ୍ ହେଇଥିଲେ, ସମସ୍ତଙ୍କ ହୃଦୟ ତଳିଥିଲା। ଯେଉଁ ତାଙ୍କ ମାନେ ସମସ୍ତଙ୍କର ଛୁଆ ଅଛି, ସମସ୍ତେ ଇମୋସନାଲ୍, ପୁରା ଟୋଟାଲ୍ ଓଡ଼ିଶା ସାରା ବି ଦୁଃଖିତ ସେ କେସ୍କୁ ନେଇକି। ସମସ୍ତେ ମର୍ମାହତ ହେଇଛନ୍ତି ସେଇ ପିଲା, ଛୋଟ ପିଲାକୁ ଦେଖିକି। ତ ସେତେବେଳେ ପିଲାମାନେ ସବୁ ଆସିଥିଲେ, ପ୍ରୋଟେକ୍ଟ କରିଥିଲେ, ଆନ୍ଦୋଳନ କରିଥିଲେ। ଆମର ପୁଲିସ ପ୍ରଶାସନ ଆଉ ଇଏ ଆମର ଆଡ଼ମିନିଷ୍ଟ୍ରେସନ୍, ଯେଉଁ ଆମର ମେଡ଼ିକାଲ ଆଡ଼ମିନିଷ୍ଟ୍ରେସନ୍, ଆଲୋଚନା ବି ଚାଲିଥିଲା। ତା ଭିତରେ ରାସ୍ତା ରୋକ ଆନ୍ଦୋଳନ ଚାଲିଥିଲା ଶାନ୍ତିପୂର୍ଣ୍ଣ, କୌଣସି ତା ଭିତରେ ସିକ୍ୟୁରିଟି ଏଣ୍ଟ୍ରି ମାରିଥିଲା, ମାଡ଼ ରକ୍ତ ଗୋଟେ ଆମର ଗୋଟେ ପିଲାକୁ ରକ୍ତାକ୍ତ ହେଇଥିଲା ତା ସେମାନେ କ'ଣ ସାର୍ ଆଗ ବାଡ଼େଇଲେ? ଆଗ ବାଡ଼େଇଛି। ଆଗ ବାଡ଼େଇକି ଆପଣ ସିସିଟିଭି ଫୁଟେଜ୍ ଆଇଲେ, ଆଗ ତାଙ୍କର ଆଟାକ୍ କରିଛନ୍ତି ଆଉ ମୁହଁ ପଟେଇଛନ୍ତି ଆଗ। ସେମାନେ ତ କହୁଛନ୍ତି ତାଙ୍କ ପାଖରେ ଫୁଟେଜ୍ ଅଛି, ଆପଣମାନେ ଆଗ ମାରିଛନ୍ତି। ନା ନା, ସେ ପୁଲିସ ନିଜେ ଉପସ୍ଥିତିରେ ମାଡ଼ ହେଇଛନ୍ତି। ପୁଲିସ ଜାଣିଛି, ପୁଲିସ ଉପସ୍ଥିତିରେ ମାଡ଼ ଖାଇଛନ୍ତି, ଷ୍ଟ୍ରେଚରରେ ନେଲା ବେଳେ ବାଡ଼େଇଛନ୍ତି। ପୁଲିସ ପ୍ରଥମେ ସେମାନେ ଗଣ୍ଡଗୋଳ କରିଥିଲେ, ତାପରେ ଆମ ପିଲା କରିଛନ୍ତି। ଏଇଟା ବାସ୍ତବ କଥା। ଆଉ ତାପରେ ଏଇଟା କାହିଁକି ହେଇଛି, ଏଇଟା ଆପଣମାନେ ଜାଣିଛନ୍ତି। ଟୋଟାଲ୍ ଓଡ଼ିଶାର ହୋଲ୍ କମେଣ୍ଟ ଆପଣ ପଢ଼ିଯାଆନ୍ତୁ, ପବ୍ଲିକ୍ କିଭଳି ହସ୍ତଗତ। ଏଇଟା ଆଜିର ନୁହଁ, ଦୀର୍ଘ ବର୍ଷ ହେଲା ଏ ଚାଲିଯାଇଛି। ଆପଣମାନେ ମୋତେ କୁହନ୍ତୁ, ଗୋଟେ ସିକ୍ୟୁରିଟି ସଂସ୍ଥା 25 ବର୍ଷ ହେଲା ଗୋଟିଏ ସିକ୍ୟୁରିଟି ସଂସ୍ଥା ଟେଣ୍ଡର କେମିତି ନେଉଛି? ଏଥିରେ ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀ ଅଛନ୍ତି, ଯିଏକି ହାଇଜାକ୍ କରିକି ଅଛନ୍ତି ଏଇ ଯେଉଁ ପୁରା ମେଡ଼ିକାଲକୁ। ଗୋଟେ ନିର୍ଦ୍ଦିଷ୍ଟ ତାଙ୍କୁ ଭୟ ହେଇଛି, ତାଙ୍କର ଆଉ ମାସେ ହେଲା ଟେଣ୍ଡର ଅଛି। ଯେହେତୁ ସରକାର ଚେଞ୍ଜ ହେଇଯାଇଛି, ତେଣୁ ଟେଣ୍ଡର ଚେଞ୍ଜ ହେଇଯିବ। ଇଏ ଗୋଟେ ରାଜନୀତି, ଆଉ କୌଣସି ଉଦ୍ଦେଶ୍ୟ ନୁହଁ। ଇଏ ଗୋଟେ ରାଜନୈତିକ ପ୍ରପେଣ୍ଡା, ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ଆମେ କୌଣସି ରାଜନୈତିକ ଉଦ୍ଦେଶ୍ୟରେ ଯାଇନଥିଲୁ। ଆମେ ଗୋଟେ ଛୋଟ ପିଲା ପାଇଁ ଯାଇଥିଲୁ, ଗୋଟେ ସହାନୁଭୂତି, ଗୋଟେ ଛୋଟ ପିଲା ପାଇଁ ଆମେ ଆନ୍ଦୋଳନ କରୁଥିଲୁ। ଆମର ବ୍ୟକ୍ତିଗତ କୌଣସି ରାଜନୀତି ନଥିଲା କି ସ୍ୱାର୍ଥ ନଥିଲା ଏଠି। ଆମେ ବିନା ସ୍ୱାର୍ଥରେ ହଜାର ହଜାର ଟଙ୍କା ଲୋକ ବେପାର ପତ୍ର ବନ୍ଦ କରି ଏଠି କ'ଣ ପାଇଁ ଯିବେ? ଗୋଟେ ପିଲା ଗୋଟେ ଇଏ ପାଇଁ ଯାଇଥିଲେ। କିନ୍ତୁ ସେତେବେଳେ ସିକ୍ୟୁରିଟି ଦେଖ, ସିକ୍ୟୁରିଟି ଆଗରୁ ଲୋକଙ୍କୁ ଆଗରୁ ବି ଗୋଟେ ବର୍ଷ ତଳେ ବି ଆମ ପିଲାଙ୍କୁ ଆଟାକ୍ କରିଥିଲେ। ଆମେ ଯାଇକି ସେଠି ଆନ୍ଦୋଳନ କରିଥିଲୁ। ଚକ୍ରବର୍ତ୍ତୀ ସାର୍ ଆଇଥିଲେ, ଭୁଲ ଭୁଲ ମାଗିଥିଲେ, ସେମାନେ ବି ଭୁଲ ମାଗିଥିଲେ, ସେଠି ସମାଧାନ ହେଇଥିଲା। ଏ ବାରମ୍ବାର ଏଇଟା ଇଏ ନୂଆ ଘଟଣା ନୁହଁ। ଏ ବାରମ୍ବାର ଆଟାକ୍ କରନ୍ତି, ବାରମ୍ବାର ଏଇଟା ହୁଏ, କିନ୍ତୁ ଏଇଟା ବଡ଼ ଆକାର ହେଇଯାଇଛି। ତାମାନେ ଏଠି ଯେଉଁ ରାଜନୀତିର କଥା ଆପଣ କହିଲେ, ଏଠି କୋଉ ରାଜନେତା ମାନେ ଆଦିରେ ସମ୍ପୃକ୍ତ ଅଛନ୍ତି, ଆପଣ ସିଧାସଳଖ ନାଁ କହିପାରିବେ କି? ନା, ଦେଖନ୍ତୁ, ଆମେ ଆମେ ନିର୍ଦ୍ଦିଷ୍ଟ କର୍ପୋରେଟର, ସେଇଟା ଏରିଆର ନିର୍ଦ୍ଦିଷ୍ଟ କର୍ପୋରେଟର। ଏଇଟା ଆମେ ଅଲରେଡ଼ି ପ୍ରଶାସନକୁ ଜଣେଇଛୁ, ପୁଲିସ ପ୍ରଶାସନକୁ ଜଣେଇଛୁ, ପ୍ରମାଣ ସହ ବି ଜଣେଇଛୁ ଯେ ଏଇ ଏଇ ଲୋକ ଏଇ ମାଧ୍ୟମରେ ଇଏ କରୁଛେ। ଆଉ ଆପଣ ବି ସିସିଟିଭି, ଆପଣ ମିଡ଼ିଆ ମାଧ୍ୟମରେ ବି ଦେଖୁଥିବେ, ସେଠି ତାଙ୍କ ପରିବାର ଲୋକ, କର୍ପୋରେଟର ପରିବାର ଲୋକ ସେଠି ହଲଚଲ ହେଉଛନ୍ତି। ସେଠି ସେଠି ସୁଇପର କାମ କ'ଣ? ସୁଇପରକୁ ତ କିଛି ବେଶ ବ୍ୟବହାର କରିନଥିଲା। ଡକ୍ଟର ବି ଇଣ୍ଟେନ୍ସନାଲି ୱେଷ୍ଟ କରୁଥିଲେ, କିନ୍ତୁ ଡକ୍ଟର ମାନେ ରହିଲେ। କିନ୍ତୁ ଯେହେତୁ ଡକ୍ଟରକୁ ଆମେ ବେସମ୍ମାନ କରିନୁ, ଆମେ ଯେଉଁ ଡକ୍ଟର, ଆମେ ଯେତେବେଳେ ଜାଣିବାକୁ ପାଇଲୁ କେଉଁ ଡକ୍ଟର ନା ଯେଉଁମାନେ ନୂଆ ନୂଆ ଟ୍ରେନିଂ ଆସୁଛନ୍ତି, ଯେଉଁ ଝିଅମାନେ, ସେଇମାନେ ହିଁ ଏଇଥିରେ ଟ୍ରିଟମେଣ୍ଟ କରୁଥିଲେ, ଯାହାକି ଅବହେଳିତ ହେଇଛି। କୌଣସି ପ୍ରଫେସନାଲ୍ ଡକ୍ଟର, ଯେଉଁମାନେ କି ଅଭିଜ୍ଞ ଡକ୍ଟର, ଏଥିରେ କୌଣସି ସାମିଲ ନାହାନ୍ତି କି ସେ ଅଭିଜ୍ଞ ଡକ୍ଟରଙ୍କର କୌଣସି ଇଏ ନାହିଁ। ତେଣୁ ଆମେ ଜାଣିଲୁ, ଆମକୁ ଯେତେବେଳେ ତଦନ୍ତ, ଯେତେବେଳେ ଆଡ଼ମିସନ୍ କଲେ, ଦେଖ ଇଏ ଯେତେବେଳେ ଆମେ 7 ଦିନ ଆମେ ତଦନ୍ତ କରିବୁ, ତଦନ୍ତରେ ଯଦି ଦୋଷୀ ହେବ ଆମେ ତାକୁ। ଆମେ ବି କୌଣସି ବିଶୃଙ୍ଖଳା ସେଥିପାଇଁ ହେଇନଥିଲା, ଶାନ୍ତିପୂର୍ଣ୍ଣ ଚାଲିଥିଲା। କିନ୍ତୁ ଏଣ୍ଟ୍ରି ସେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏଣ୍ଟ୍ରି ମାରିଥିଲା ଓ ଏଣ୍ଟ୍ରି ମାରିବା ସହିତ ବିଶୃଙ୍ଖଳାର ମୁଖ୍ୟ, ଯଦି ଆଜି କିଛି ବିଶୃଙ୍ଖଳା ବି ବର୍ତ୍ତମାନ ସୁଦ୍ଧା ବି ଚାଲିଛି, ଉଦ୍ଦେଶ୍ୟ ଯେମିତି ଯେମିତି ବିଏମ୍ସିରେ ଚାଲିଥିଲା ବିଶୃଙ୍ଖଳା, ଗୋଟେ ଉଦ୍ଦେଶ୍ୟମୂଳକ ଚାଲିଥିଲା, ଏଇଟା ବି ଗୋଟେ ଇଣ୍ଟେନ୍ସନାଲି ଚାଲିଛି, କୌଣସି ନାହିଁ। ଦେଖ, ତାପରେ ଆମର ଯେତେବେଳେ ସଇଲା, ସନ୍ଧ୍ୟା ବସିକି ଡିସିପି, ଏସିପି, ଆଇଆଇସି ଗୋଟେ ଡାକିଲେ, ତାଙ୍କର ଯେଉଁ ସିକ୍ୟୁରିଟିର ମ୍ୟାନେଜର, ସିକ୍ୟୁରିଟିର ଇଏ, ଆଉ ଆମେ ଆମର ଆସୋସିଏସନର ମୁଖ୍ୟମାନଙ୍କ ସହିତ ଆଲୋଚନା ହେଇକି ଗୋଟେ କମ୍ପ୍ରମାଇଜ୍ ଲେଟର୍ ଲେଖା ହେଲା ଯେ ଆମ ଆପୋଷ ବୁଝାମଣା, ଭବିଷ୍ୟତରେ କୌଣସି ଘଟଣା ହେବ ନାହିଁ। ତାପରେ କ'ଣ, ତାପରେ କ'ଣ ଲାଗିଲା ଯେ ଷ୍ଟ୍ରାଇକ୍ କରିବା? ମାନେ ତାଙ୍କର ଏଠି କ'ଣ ହେଉଛି, ଯେଉଁ ଆମେ ଯେଉଁ କମିଟି ଦାବି କରିଥିଲୁ ଆଉ ଯେଉଁ ସିକ୍ୟୁରିଟି ସଂସ୍ଥାକୁ ଆମେ କହିଥିଲୁ ଯେ ସିକ୍ୟୁରିଟି ସଂସ୍ଥାକୁ ଏଠି ଚେଞ୍ଜ କରାଯାଉ, ତାଙ୍କ ମନରେ ଭୟ ପଶିଛି ଯେ ଆମେ ଯେଉଁ ନିର୍ଦ୍ଦିଷ୍ଟ କର୍ପୋରେଟ୍ ସେଠୁ ଚାନ୍ଦା ନେଉଛନ୍ତି, ସେଠୁ ତାଙ୍କର ରୋଜିରୋଟି ଚାଲୁଛି, ଆଉ ଏଠାରେ କିଛି ଦଲାଲ, ଯେଉଁମାନେ କିଛି ଦଲାଲ ବି ଅଛନ୍ତି, ଯେଉଁମାନେ କି ପ୍ରାଇଭେଟ୍ ମେଡ଼ିକାଲକୁ ଡାଇଭର୍ଟ କରନ୍ତି, ପ୍ରାୟ ବ୍ଲଡ଼ ଡୋନେଟ୍ ଯେଉଁ ଇଏ କରିବା ପାଇଁ ଡାଇଭର୍ଟ କରନ୍ତି ଓ ସେମାନଙ୍କର ରୋଜିରୋଟି ଉପରେ ବର୍ତ୍ତମାନ ପ୍ରଭାବ ପଡ଼ିବ ବୋଲି ସେମାନେ ଭୟଭୀତ ହେଇକି ଏଭଳି କରିଛନ୍ତି। ତାମାନେ ଆପଣ କହିବା କଥା ସାର୍, ସେଠି କେବଳ ଆପଣଙ୍କ ଅନଲାଇନ୍ ଅଟୋ ଆସୋସିଏସନର ଲୋକ ନଥିଲେ, କୌଣସି ଏକ ନିର୍ଦ୍ଦିଷ୍ଟ କର୍ପୋରେଟର ଏମିତି ଏକ ଷଡ଼ଯନ୍ତ୍ର କରି ଅନ୍ୟ ଲୋକମାନଙ୍କୁ ଆପଣଙ୍କ ଭିତରେ ପୂରେଇ ଗୋଟେ ପ୍ରକାର ଡ୍ରାମା କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଥିଲେ? ବର୍ତ୍ତମାନ ସିକ୍ୟୁରିଟିଙ୍କ ଭିତରେ ଯେଉଁ ଚାଲିଛି ଆନ୍ଦୋଳନ, ସେଥିରେ ବି ଅଛନ୍ତି। ବର୍ତ୍ତମାନ ଯେଉଁମାନେ ବାଇଟ୍ ଦେଇଛନ୍ତି, ତାଙ୍କ ଭାଇ, ତାଙ୍କର ସମ୍ପର୍କୀୟ ସବୁ ବାଇଟ୍ ଦେଇଛନ୍ତି। ସିକ୍ୟୁରିଟିର କୌଣସି ଆଇଡେଣ୍ଟିଫାଇ କି ତିନି ଚାରି ପାଞ୍ଚ ଜଣଙ୍କୁ ଛାଡ଼ିଦେଲେ, ପାଞ୍ଚ ଛଅ ଜଣଙ୍କୁ ଛାଡ଼ିଦେଲେ, ଆଉ ସବୁ ତାଙ୍କର ସେଇଠାକାର ପିଲା, ଯେଉଁମାନେ କି ସେ କୌଣସି ସଂଘ, ଯେଉଁ ସିକ୍ୟୁରିଟିରେ କୌଣସି ସଂସ୍ଥାରେ ନାହାନ୍ତି, ସବୁ ନାହାନ୍ତି ନାହାନ୍ତି ସେମାନେ ସେ ଇଣ୍ଟେନ୍ସନାଲି ଆସିଛନ୍ତି। ଏବେ ବର୍ତ୍ତମାନ ସୁଦ୍ଧା ବି ଇଣ୍ଟେନ୍ସନାଲି ତାକୁ ରଙ୍ଗ ରୂପ ଦେଉଛନ୍ତି। ଆଉ ତାପରେ ଥାର୍ଡ଼ ଫ୍ଲୋର୍ ଏଣ୍ଟ୍ରି ହେଇଛି ୟା ଭିତରେ, ଥାର୍ଡ଼ ଯେତେବେଳେ ସାର୍ କ୍ୟାପିଟାଲ ହସ୍ପିଟାଲର କଥା ଆସୁଛି, ଏଇଟା ସରକାରଙ୍କ ହସ୍ପିଟାଲ, କିନ୍ତୁ ସରକାରଙ୍କ ହସ୍ପିଟାଲ ଭିତରେ ରାଜନୀତିକରଣ କରାଯାଉଛି ଆଉ ସେଠି ସୁରକ୍ଷା କର୍ମଚାରୀମାନେ, ତାଙ୍କୁ ଛାଡ଼ିକି ଅନ୍ୟ ଲୋକମାନେ ମଧ୍ୟ ଧସେଇ ପଶୁଛନ୍ତି ଏଭଳି ଗୋଟେ କାମ କରିବା ପାଇଁ। ହାଇଜାକ୍, ଏଇଟା ଗୋଟେ ସ୍ୱତନ୍ତ୍ର ମେଡ଼ିକାଲଟାକୁ ହାଇଜାକ୍ କରିକି ରଖିଛନ୍ତି। ମେଡ଼ିକାଲଟାକୁ ଯେତେବେଳେ ହାଇଜାକ୍ କରିକି ରଖିଛନ୍ତି, ସେ ବର୍ତ୍ତମାନ ଆଉ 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 ଦେଢ଼ ମାସ ଅଛି ତାଙ୍କ ଟେଣ୍ଡର। ତାଙ୍କ ଟେଣ୍ଡର ପଡ଼ିଲା ପରେ, ଯେହେତୁ ନୂଆ ସରକାର ଆସିଛି, ନୂଆ ଟେଣ୍ଡର ଯିବ। ଇଏ 24 ବର୍ଷ ହେଲା ଗୋଟିଏ ସିକ୍ୟୁରିଟି ସଂସ୍ଥା ବା ଗୋଟିଏ ସୁଇପର ସଂସ୍ଥାର ଏଜେନ୍ସି ତାକୁ ଟେଣ୍ଡର ନେଇଛି। ମାନେ ଆପଣ କହିବା କଥା, ଇଏ ହେଲା ବିଗତ ସରକାରଙ୍କର ଇଏ ସବୁ ଘଟଣା? 100%, ମୁଁ ତ ସେଇଟା କହୁଛି, ବିଗତ ଘଟଣା ଇଏ। ଯେହେତୁ ଗୋଟେ ବ୍ଲେମ୍ କରିବା ପାଇଁ ବା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଏଇଟା ହେଇଛି ଯେ ନାଇଁ, ଏଇଟା ଏମିତି କଲେ ଏଇଟା ଇଏ ହେବ। ଆମେ କୌଣସି ସରକାରକୁ, କୌଣସି କାହାକୁ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସ୍ୱତନ୍ତ୍ର ଭାବେ ପ୍ରପୋଗେଣ୍ଡା, ଏଇଟା ସେ ସ୍ୱତନ୍ତ୍ର, ଏଇଟା ତାଙ୍କର ଗୋଟେ ଚାଲିଛି ଯେ ହାଇଜାକ୍ କରିଛନ୍ତି ପୁରା ମେଡ଼ିକାଲଟାକୁ। ମାନେ କିଏ ଗୋଟେ ପେସେଣ୍ଟ ଗଲା, ତାକୁ ଡାଇଭର୍ଟ କରିକି ପ୍ରାଇଭେଟ୍ ମେଡ଼ିକାଲ ନେବା, ତାକୁ ଡାଇଭର୍ଟ କରିକି କେମିତି ବ୍ଲଡ଼ ଡୋନେଟ୍, ତାକୁ ବ୍ଲଡ଼ କ୍ୟାମ୍ପକୁ ନେବା, କୌଣସି ପରସେଣ୍ଟେଜ ହିସାବରେ ସେମାନେ ତ ଇନକମ୍ କରୁଛନ୍ତି, ତା ସହିତ ସିକ୍ୟୁରିଟି ସଂସ୍ଥାରୁ ବି ସେ ପରସେଣ୍ଟ ପାଉଛନ୍ତି। ତାମାନେ ଯେଉଁ ସିକ୍ୟୁରିଟି ମାନେ ସାର୍ ସେଠି ଥିଲେ, ସେମାନେ ଅଭିଯୋଗ ରହୁଛି ଯେ ଆପଣ ଯାଇକି ଆଗ କଥା ହେଇପାରିଥାନ୍ତେ, ଆପଣ ଯାଇକି ଚାର୍ଜ କେମିତି କଲେ, ନା ସେମାନେ ମିଛ କହୁଛନ୍ତି? ଦେଖନ୍ତୁ, ଆଗରୁ କେତେ ଶିଶୁ ମରିଛନ୍ତି, କେତେ ଲୋକ ମରିଛନ୍ତି, କେତେଟାକୁ ନ୍ୟାୟ ମିଳିଛି ମୋତେ କୁହନ୍ତୁ? କାହିଁକି ନ୍ୟାୟ ମିଳିନି? କାହିଁକି ନ୍ୟାୟ ମିଳିନି? ଯେହେତୁ ଏଟାକୁ ଦବା ଯାଇଛି, ଚାପା ଯାଇଛି, ଧମକା ଯାଇଛି, ଚମକା ଯାଇଛି, ତୁ ଯା ଏଠୁ, ବାଡ଼େଇବୁ, ମାରିବୁ। ସେ ଡରିକି ଦେଖୁଛନ୍ତି, କାହିଁକି ମୁଁ ଗୋଟେ ଗୋଟେ ନିରୀହ ଲୋକଟେ ଗଲା, ତା ପିଲା ମରିଗଲା, ସିଏ ଦେଖିବ ଯେ ଧମକା ଧମକି ଆନ୍ଦୋଳନ ମୋର କିଏ କରିବ? ସେ ତାର ଶବ ନେଇକି, ତାকে ତା ପିଲାକୁ ନେଇକି ପଳେଇଲା। ଏ କଥାଟା ଚାପିଲା, ସେଇଠି ଶେଷ ହେଇଗଲା। ମିସି ମେଡ଼ିସିନ ହଉ କି ଟ୍ରିଟମେଣ୍ଟ ହଉ, ଅବହେଳା ହଉ କି ସିକ୍ୟୁରିଟି ବାଢ଼ାନ୍ତୁ କି ସେଇଟାରେ ଏଠି ଦଲାଲ ମାନେ ତାକୁ ଧମକାନ୍ତୁ, ସେ ବ୍ୟବସ୍ଥା ଆଗରୁ ଅଛି ଆଉ ରହି ଆସିଥିଲା। ବର୍ତ୍ତମାନ ଯେଉଁ ସିଷ୍ଟମଟା ହେଇଗଲା, ବର୍ତ୍ତମାନ ଯେଉଁ ପୁରା ପର୍ଦ୍ଦାଫାଶ ହେଇଗଲା, ବର୍ତ୍ତମାନ ପୁରା ହାଇଲାଇଟ୍ ହେଇଗଲା, ବର୍ତ୍ତମାନ ତାଙ୍କର ଦାନା ପାଣି ଉପରେ ପ୍ରଭାବ ପଡ଼ୁଛି ବୋଲି ସେମାନେ ଅନୁଭବ କରିଛନ୍ତି। ତେଣୁ ଏଇ ଗୋଟେ ଦେଖିଲେ ଏଇ ଦାନା ପାଣି ମରିବ ବୋଲି ଏଭଳି ପ୍ରପୋଗଣ୍ଡା କରିଛନ୍ତି। ସାର୍, ଏମିତି ବି ଅଭିଯୋଗ ଆସୁଛି ଯେ ଆପଣଙ୍କର ଯେଉଁମାନେ ସାର୍ ଯାଇଥିଲେ, ସେଠି ମଦ୍ୟପାନ କରିକି ଯାଇଛନ୍ତି। ସାର୍, ନିଜେ ନିଜେ ପୁଲିସ ଡିପାର୍ଟ, ପୁଲିସ ନିଜେ ଥିଲା, ପୁଲିସ ନିଜେ ଥିଲା, ପୋଲିସ ଜାଣିନଥିଲା ମଦ ପାନ? ସେ ଗୋଟେ ଆକ୍ରୋଶର ନିଆଁ। ଗୋଟେ ପିଲାର ମା ବାପା ଗୋଟେ ଗୋଟେ ବେସାହାରା, ତା ତାଙ୍କ ପୁରୁଷ ଶୂନ୍ୟ ତାଙ୍କ ପରିବାର। ବର୍ତ୍ତମାନ ତା ବାପା ମରିଯାଇଛି, ତା ପୁଅ ମରିଯାଇଛି, ମାନେ ତା ବାପା ମରିଯାଇଛି କି ବର୍ଷେ ଭିତରେ, ତା ମାନେ ସରି, 2 ବର୍ଷ ଭିତରେ ତା ଭାଇ ମରିଯାଇଛି, ବର୍ତ୍ତମାନ ତା ପୁଅ ମରିବ। ଯେଉଁଦିନ ତା ଭାଇ ମଲା, ସେଦିନ ଏଇ ପୁଅଟି ଜନ୍ମ ହେଇଥିଲା। ଯେଉଁଦିନ ଜନ୍ମ ହେଇଥିଲା, ଏଇଠି ତା ପୁଅଟି ମରିଗଲା। ଅର୍ଥାତ୍ ତାଙ୍କ ଘରେ ପୁରୁଷ ଶୂନ୍ୟ, ତାଙ୍କ ଘରେ କେହି ଗୋଟେ ନିଃସନ୍ତାନ ବର୍ତ୍ତମାନ। ତେଣୁ ସେଇର ଯେଉଁ ପ୍ରଭାବଟା, ତାଙ୍କର ଯେଉଁ ଅଭିମାନ, ତାଙ୍କ ଦୁଃଖଟା ଥିଲା, ସମସ୍ତଙ୍କୁ ବାଧିଥିଲା ଯେ ନାଇଁ ଦେଖ, ଗୋଟେ ପୁରୁଷ ଶୂନ୍ୟ ହେଇଗଲା। ଗୋଟେ ଚାହିଁଥିଲେ ଏଇଟା ବଞ୍ଚି ପାରିଥାନ୍ତା ବା ଚାହିଁଥିଲେ ତାକୁ ଟ୍ରିଟମେଣ୍ଟ କରିପାରିଥାନ୍ତା। ଏହା ହେଉଛି ଗୋଟେ କଥା, ନହେଲେ କୌଣସି ଉଦ୍ଦେଶ୍ୟ ନାହିଁ କି କାହା ସହିତ ଗଣ୍ଡଗୋଳ କରିବା କୌଣସି ଉଦ୍ଦେଶ୍ୟ ନଥିଲା। ଶାନ୍ତିପୂର୍ଣ୍ଣ ଚାଲିଥିଲା। ତା ଭିତରେ ଏମାନେ ଏଣ୍ଟ୍ରି କରିଥିଲେ। ଆଉ ଏମାନେ ଆଗରୁ ଯେଉଁଭଳି ମାନେ ଲୋକମାନଙ୍କୁ ବ୍ୟବହାର କରୁଥିଲେ, ମାରୁଥିଲେ, ଧମକଉଥିଲେ, ସେଇଭଳିଆ ସେଦିନ ହେଇଥିଲା, ଯାହାର ପ୍ରଭାବ ଯେହେତୁ ମାସ୍ ଥିଲା, ତାର ପ୍ରଭାବଟା ପଡ଼ିଥିଲା। ସାର୍, ସେମାନଙ୍କର ଦାବି ଥିଲା, ଦୁଇଟି ଦାବି ସେମାନଙ୍କର, ୟୁଟ୍ୟୁବର ଦୀପକ ଗିରଫ ହଉ ଆଉ ଅଟୋ ଆସୋସିଏସନର ପ୍ରେସିଡେଣ୍ଟ ମାନେ ଆପଣ ଗିରଫ ହୁଅନ୍ତୁ। କାଲି ତ ସାର୍ ଗିରଫ ହେଇସାରିଛି ଦୀପକ। ଅଭିଯୋଗ ବି ଆସୁଥିଲା, ଆପଣମାନେ ତାଙ୍କୁ ଟଙ୍କା ଦେଇ ଏଭଳି ସମ୍ବାଦ ପରିବେଷଣ କରିବା ପାଇଁ ୟୁଟ୍ୟୁବରକୁ କହିଥିଲେ। କେବେ ବି ନୁହଁ। ଆମେ କୌଣସି ନ୍ୟୁଜ୍ ଚ୍ୟାନେଲକୁ ଡାକିନୁ। ସେ ଯେହେତୁ ଗୋଟେ ଯାଇକି ନିର୍ଦ୍ଦିଷ୍ଟ ଜାଗାରେ ବସନ୍ତି, କେଉଁଠି ଆମର ଯେଉଁଠି ଏଜି ଛକ ପାଖରେ ସବୁ ସାମ୍ବାଦିକମାନେ ବସନ୍ତି, ସେଇଠି ବି କିଛି ୟୁଟ୍ୟୁବର ବସନ୍ତି। କେଉଁଠି ସମ୍ବାଦ ମିଳିଲେ ଆମେ ଯାଇକି ଦେବୁ। ସିଏ ଆଇଥିଲା, ଆମେ ତାଙ୍କୁ ଜାଣିନୁ କି ତାଙ୍କ ନମ୍ବର ଆମ ପାଖରେ ବି ନାହିଁ, ଆଜି ଯାଏଁ କଣ୍ଟାକ୍ଟ ବି ନାହିଁ। ଏବେ ଯେଉଁ ସେମାନେ କହୁଛନ୍ତି ନାହିଁ, ଅଟୋ ଆସୋସିଏସନର ପ୍ରେସିଡେଣ୍ଟ ସିଏ ଗିରଫ ହେବା ଦରକାର, ଆପଣ ତାକୁ ନେଇ ନିଜ ମନ୍ତବ୍ୟ କ'ଣ ରଖିବେ ସାର୍? ଯଦି ଦେଶର ଉନ୍ନତି, ରାଜ୍ୟର ଉନ୍ନତି ପାଇଁ ଫାଶୀ ଦେବାକୁ ପଡ଼େ, ମୁଁ ଫାଶୀ ଦେବାକୁ ରାଜି ଅଛି ବା ଆରେଷ୍ଟ ଇଏ କରିବାକୁ। କିନ୍ତୁ ଯେଉଁଠି ଅନ୍ୟାୟ ହେଉଛି, ଅନ୍ୟାୟ ପାଇଁ ଯଦି ସେମାନେ କହିବେ, ସେ ସମ୍ଭବପର ନୁହଁ। ସେଥିପାଇଁ ବେଳେ ବେଳେ ଆମେ ଆନ୍ଦୋଳନ କରୁ, ବେଳେ ବେଳେ ଭୁବନେଶ୍ୱର ଅକଚକ ବନ୍ଦ କରିବାକୁ ପଛଘୁଞ୍ଚା ଦେବୁ ନାହିଁ। କାରଣ ସେମାନେ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ଆମେ କହିବୁ ଯିଏ ଆକ୍ଚୁଆଲି ପ୍ରକୃତରେ ଏଇ ଯେଉଁ ବହୁତ ଦିନ ହେଲା ହାଇଜାକ୍ କରିକି ରଖିଛି ମେଡ଼ିକାଲକୁ, କିଏ ତାକୁ ସ୍ୱତନ୍ତ୍ର ଭାବେ ଲୋକମାନଙ୍କୁ ଦୁର୍ବ୍ୟବହାର କରୁଛି ବର୍ଷ ବର୍ଷ। ମାନେ ରିଭ୍ୟୁ ନିଆଯାଉ, ଲୋକଙ୍କର କମେଣ୍ଟ ଦେଖନ୍ତୁ, ଲୋକମାନଙ୍କର ଦେଖନ୍ତୁ। ଲୋକମାନେ ଦେଖ, ଗୋଟେ ଜାଗାରେ ଗଣ୍ଡଗୋଳ ହେଉଛି, ଗୋଟେ ଜାଗାରେ ହିଂସା ହେଉଛି, ଲୋକ ତାକୁ ବିରୋଧ କରିବା କଥା। ଲୋକ କାହିଁ ତାକୁ କହୁଛନ୍ତି ନାଇଁ ଠିକ୍ ହେଇଛି ବୋଲି? କାହିଁ କହୁଛନ୍ତି? ମାନେ ସେତିକିଟା ଲୋକ ମାନେ ଦୀର୍ଘ ବର୍ଷ ହେଲା ମାନେ ନିର୍ଯାତନା ପାଇ ଆସୁଛନ୍ତି, ଡରେଇ ଧମକେଇକି ଲୋକଙ୍କୁ ଗାଳି ଗୁଲଜ। ଯଦି ଗୋଟେ ସିକ୍ୟୁରିଟି ଚିହ୍ନା ପରିଚୟ ହେଇଥିବ, ତୁମେ ଲାଇନ୍ରେ ଥିବ, ସେ ତାକୁ ପଇସା ପତ୍ର ଦେଇକି ଆଗରେ ଯାଇକି ଟ୍ରିଟମେଣ୍ଟ ହେଇପାରୁଥିଲା। ଏଇଭଳିଆ ବ୍ୟବସ୍ଥା ହେଉଥିଲା। ତୋର ସମ୍ପର୍କ ଥିଲା, ତମେ ଘଣ୍ଟା ଘଣ୍ଟା 2 ଘଣ୍ଟା ଛିଡ଼ା ହେଇଥିବ, ତା ଭିତରେ ଲୋକ ଯାଉଥିବେ, ତାଙ୍କ ଚିହ୍ନା ପରିଚୟ ସମ୍ପର୍କ ତାଙ୍କର ରହି ଚାଲୁଥିବେ। କିନ୍ତୁ ଗୋଟେ ଗରିବ ଲୋକ ଲାଷ୍ଟକୁ ଫେରିକି ଘରକୁ ଟ୍ରିଟମେଣ୍ଟ, ବିନା ଟ୍ରିଟମେଣ୍ଟ ଫେରୁଥିଲା। ତ ଏ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଥିଲା ଆଗରୁ। ବର୍ତ୍ତମାନ ଏ ଦେଖ, ଭୟ, ଗୋଟେ ଭୟ ପଶିଲା, ଛନକା ପଶିଲା ତାଙ୍କ ମନରେ। ଆଉ ଆଗାମୀ ଦିନରେ ନିଶ୍ଚିତ ଗାଇ ସରକାର ଆପରେ ସଚେତନ ହେବେ, ନିଶ୍ଚିତ ହେବେ। ଆମେ ତ ସରକାର କହୁଛୁ, ଯଦି ଏଇ ସିକ୍ୟୁରିଟି ଏଜେନ୍ସି ଚେଞ୍ଜ କଲେ ସବୁ ସମାଧାନ ହେଇଯିବ। ମୁଁ ଏଇଠି ଚ୍ୟାଲେଞ୍ଜ ମାରି କହୁଛି, ହାତ କାଟିକି ଲେଖୁଛି, ଯଦି ଏଇ ଏଜେନ୍ସି ଚେଞ୍ଜ ହେଇଯିବ, ସବୁ ସମାଧାନ ହେଇଯିବ। ସିକ୍ୟୁରିଟି ଆଉ ଯେଉଁ ସୁଇପର ଏଜେନ୍ସି ଯଦି ଚେଞ୍ଜ ହେଇଯିବ, ସବୁ ଯଦି ସମାଧାନ ନ ହେଇଯିବ, ମୋତେ କହିବେ। ତାମାନେ ଯେତେବେଳେ ଏତେ ବଡ଼ ଘଟଣା ହେଲାଣି ସାର୍, ଏ ତ ଆଗରୁ ବି ଏମିତି ହେଉଥିବ, ଯେତିକି ଆପଣଙ୍କ କହିବା କଥା। ସରକାର ତ ଏତେ ଦିନ ହେଲାଣି ଆସିଲେଣି, ବର୍ତ୍ତମାନର ସରକାର ଯିଏ, ତାଙ୍କ ଆଖିରେ କ'ଣ ଏ କଥା ପଡ଼ୁନଥିଲା? ଏପର୍ଯ୍ୟନ୍ତ କାହିଁକି ନୀରବ ଥିଲେ? କ'ଣ ଗୋଟେ ଛୁଆ ମଲା ପରେ, ଏଭଳିଆ ଗୋଟେ ପ୍ରତିବାଦ ହେଲା ପରେ ସରକାରଙ୍କ କାନରେ କଥା ପଡ଼ିଥାନ୍ତା? ଦେଖ, ସିଷ୍ଟମ୍ ତାଙ୍କର, ସରକାର ତାଙ୍କ ବିଧିବଦ୍ଧତା ସେ ତାଙ୍କର ଜାଣିଥିବେ। ଆମେ ଗୋଟେ ସରକାର ଉପରେ ମନ୍ତବ୍ୟ ଦେବାଟା ଆମ କୌଣସି ଠିକ୍ ନୁହେଁ, କାରଣ ଆମେ ଜାଣିନୁ। ଗୋଟେ ବିଧିବଦ୍ଧ 14 ମାସ ହେଲା ହେଇଛି, ଗୋଟେ କହିଲେ ଜନ୍ମ ହେଇଛି ଗୋଟେ ଶିଶୁ କହିଲେ ଅତୃପ୍ତି ହେବନି। ତେଣୁକରି ସେ ଯେତେବେଳେ ଆଗକୁ ବଢ଼ିବ, ସେ ନିଶ୍ଚିତ ତାଙ୍କର ଯେଉଁଟା ଆଖିକି ଆଗକୁ ଆସିବ, ସେ ତାପରେ କାର୍ଯ୍ୟାନୁଷ୍ଠାନ। ଯେତେବେଳେ ମୁଁ ଦେଖିଛି, ସରକାର ଯେତେବେଳେ ଆଗକୁ ଆଖି ଆଗକୁ ଯେଉଁ କୌଣସି କାମ ଆସୁଛି, ସେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେ ଛାଡ଼ି ନାହାନ୍ତି କାହାକୁ। ତେଣୁକରି ନିଶ୍ଚିତ ସରକାରଙ୍କ ଆଖି ଆଗକୁ ଆସିଲାଣି, ତାଙ୍କ ଦେଖିଲାଣି। ଦେଖ, ଗୋଟେ ସିକ୍ୟୁରିଟି ସଂସ୍ଥା ଅନ୍ୟ ନିଜେ ବାଡ଼େଇକି କୋଉଠି କିଏ ଷ୍ଟ୍ରାଇକ୍ ବସିଥିଲା? ଆଜି ଏଇଟା ପ୍ରଥମ ଥର ପାଇଁ, ପ୍ରଥମ ଥର। ତା ଅର୍ଥ ରାଜନୀତି ପଶି ସେ ତ କହୁଛନ୍ତି ଆପଣ ବାଡ଼େଇଛନ୍ତି ବୋଲି। ଆମେ ବାଡ଼େଇଛୁ। ଏଇଟା ସିସିଟିଭି କ୍ୟାମେରା, ପୋଲିସ ପୋଲିସ ନିଜେ ଉପସ୍ଥିତ ଥିଲା ବା ପୋଲିସଙ୍କ ଆଗରେ, ପୋଲିସଙ୍କ ଅ, ଅ, ସାମ୍ନାରେ ଏଇଟା ହେଇଛି, ଘଟଣା ଘଟିଛି। ତାଙ୍କ ପାଖରେ ଫୁଟେଜ ଅଛି ଯେ ଆପଣଙ୍କର କିଛି ଲୋକ ମାରିଛନ୍ତି। ଆମ ପାଖରେ ବି ଫୁଟେଜ ଅଛି ବା ଆମେ ଆମ ପାଖରେ ଫୁଟେଜ ଅଛି, ଆମ ପାଖରେ ବି ଅଛି। ତାଙ୍କର 20-25 ଜଣ ସେ ଆଟାକ୍ କରିଥିଲେ, ଗଣ୍ଡଗୋଳ କରିଥିଲେ, ଇଏ କରିଥିଲେ। ତା କିଛି ଅସୁବିଧା ନାହିଁ। ତାଙ୍କର ବି ବହୁତ ଲୋକ ଆଟାକ୍ କରିଛନ୍ତି, ବହୁତ ଲୋକ ଅଛନ୍ତି। ତେଣୁକରି ସେମାନେ ଆମକୁ, ଯେହେତୁ ପୁଲିସ ପ୍ରଶାସନ ପ୍ରସ୍ତାବ ଦେଇଛୁ, କୌଣସି ବିଶୃଙ୍ଖଳା କରିବନି, କରିବୁନି କି କୌଣସି ଆନ୍ଦୋଳନ କରନି ବୋଲି। ଆଜି ଏଇଠି ଆମ ପିଲା ଡିସିପି ଅଫିସ ଘେରାଉ କରିବେ ବୋଲି ପ୍ଲାନ୍ କରିଥିଲେ। ଆଉ ପୁଲିସ ପ୍ରଶାସନ କହିଲେ ନାହିଁ, ଆମେ ପ୍ରତିଶ୍ରୁତି ଦେଲେ, କହିଲେ ନାହିଁ ନାହିଁ, ଆପଣମାନେ କରନ୍ତୁନି ବୋଲି। ଆମେ ରହିଗଲୁ। କାହିଁକି ନା କାହିଁକି ଯେତେବେଳେ ଆମେ ଚାହୁଁଛୁ, ଆମକୁ ପ୍ରତିଶ୍ରୁତି ମିଳୁଛି, ଆମେ କାହିଁକି ବେକାର ଶୂନ୍ୟଟା ଇଏ କରିବୁ? ଯେହେତୁ ସେଟା ସେଦିନ ଗୋଟେ ସେଣ୍ଟେନ୍ସ ଅଲଗା ଥିଲା, ଏବେ ପରିସ୍ଥିତି, ଆମେ କାହିଁକି ଲୋକମାନଙ୍କୁ ପଡ଼ିଆ କରିବୁ, ଲୋକମାନଙ୍କୁ ଇଏ କରିବୁ? ଯେହେତୁ ଆମରି ଭାଇମାନେ, ତେଣୁକରି ଆମେ ରାଜନୀତି କରିବାକୁ ଚାହୁଁନୁ। ଆଉ ଯେତିକି ସେମାନେ ରାଜନୀତି କରୁଛନ୍ତି, ଲାଷ୍ଟ ଭୁବନେଶ୍ୱର ଅକଚକ ବନ୍ଦ ହେବ, କିଛି ଅସୁବିଧା ନାହିଁ। ଆମ ପାଖରେ ସେତିକି ସାମର୍ଥ୍ୟ ଅଛି। ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ନୁହଁ ନା, ଆମେ ପ୍ରତ୍ୟେକ ଜାଗାରେ ଅଛୁ। ତେଣୁକରି ଭୁବନେଶ୍ୱର ଅକଚକ ବନ୍ଦ କରିବାକୁ ଆମ କୌଣସି, ଆମେ ଗୋଟେ ମେସେଜର ଭୁବନେଶ୍ୱର ଅକଚକ ବନ୍ଦ ହେଇଯିବ, କିଛି ଅସୁବିଧା ନାହିଁ। ସାର୍, ମୋ ମନରେ ଗୋଟିଏ ପ୍ରଶ୍ନ ଆସୁଛି। ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଯାହା ସବୁ ପ୍ରପର୍ଟି ଅଛି, ସେ ସବୁ ସରକାରଙ୍କର, ମାନେ ଆପଣଙ୍କର, ଆପଣମାନଙ୍କ ପଇସାରେ ସେସବୁ ଜିନିଷ ହେଉଛି, ଆପଣ ପ୍ରତିବାଦ କରିବା ଠିକ୍ ଥିଲା। କିନ୍ତୁ ଆପଣଙ୍କ ନିଜ ଜିନିଷକୁ ଆପଣ ନିଜେ କେମିତି ଭାଙ୍ଗିଦେଲେ ସେଠି? ଭାଙ୍ଗିନି କିଛି। ଯେତେବେଳେ ଯେତେବେଳେ ଯାଇଛି ଧସ୍ତାଧସ୍ତି, ଶୁଣ, କେହି କେତେବେଳେ ଇଣ୍ଟେନ୍ସନାଲି କୌଣସି କ୍ଷତି କରିବା କୌଣସି ଲୋକଙ୍କର ଉଦ୍ଦେଶ୍ୟ ନଥିଲା। ଗୋଟେ ଇମୋସନାଲ୍, ଯେତେବେଳେ ଲୋକ ଗୋଟେ ଭାରସାମ୍ୟ ହରାଇଥାଏ, କିଛି ନା କିଛି ଭୁଲ ହୋଇଥାଏ, ହେଇଥାଏ। ଆମେ କହିବାନି ଯେ ଆମେ ଠିକ୍ କରିଛୁ ବା ଆମେ ସବୁ ଠିକ୍ ଅଛୁ ବୋଲି କହିବାନି। କିଛି ଭାରସାମ୍ୟ ହରାଇଥିଲେ, ଭୁଲଭାଲ ହେଇଛି। ଯେତେବେଳେ କିଏ ଗୋଟେ ପିଏମ୍ଜିରେ ରାଲି କରୁଛି, କିଏ ବାରିକେଟ୍ ଭାଙ୍ଗୁଛି, ସେଇଟା ବି ସରକାର ଧନ୍ୟ। ସେ ବାରିକେଟ୍ ଭାଙ୍ଗି ଦେଉଛି, କିଏ ଫୋପାଡ଼ି ଦେଉଛି। ସେ ଏଇଟା ଗୋଟେ ଆନ୍ଦୋଳନ ଯେତେବେଳେ ହୁଏ, ଏଭଳି କିଛି ନା କିଛି ଭୁଲଭାଲ ହୁଏ। ସବୁ ରାଜନେତା କ୍ଷେତ୍ରରେ, ପ୍ରତ୍ୟେକ ଆନ୍ଦୋଳନ କ୍ଷେତ୍ରରେ ହୁଏ। କେହି ଇଣ୍ଟେନ୍ସନାଲି ଜାଣି ଶୁଣିକି କରନ୍ତି? ଇଣ୍ଟେନ୍ସନାଲି କିଏ କରେ? ଏଇଠି ବର୍ତ୍ତମାନ ଯେଉଁ ଇଣ୍ଟେନ୍ସନାଲି ଷ୍ଟ୍ରାଇକ୍ ଚାଲିଛି 3 ଦିନ ହେଲା, କୌଣସି ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ। ସରକାର ଯେଉଁ ସିକ୍ୟୁରିଟି ଏଜେନ୍ସି, ଗୋଟେ ପ୍ରାଇଭେଟ୍ ଏଜେନ୍ସି, ପ୍ରାଇଭେଟ୍, ସିଏ ଯାଇକି ମେଡ଼ିକାଲ ଆଡ଼ମିସନ୍ କଥା ହେବ, ସିଏ କହିବେ ଯେ ଆମକୁ ସୁରକ୍ଷା ଦିଅ, ସୁରକ୍ଷା ନିଅନି। ଭାଇ, ଆଜି ଗଣ୍ଡଗୋଳଟା ହେଇଗଲା, ଆଗରୁ ତ ଫେର ଚାଲୁଥିଲା ନା ନାଇଁ? କୌଣସି ଲୋକ କିଏ ହେଉଥିଲା? ତେଣୁ ଆଗରୁ ତୁମେ ଲୋକଙ୍କୁ ବିହେଭ୍ କରୁଥିଲ। ଲୋକ ଯେତେବେଳେ କହୁଥିଲେ ସୁରକ୍ଷା ଆମକୁ ଦିଅ ବୋଲି, କେତେବେଳେ ସରକାର ତାଙ୍କୁ ସୁରକ୍ଷା ଦେଇଥିଲେ? ଯେତେବେଳେ ଆଗରୁ ତୁମେ ମିସବିହେଭ୍ କରୁଥିଲ, ବାଡ଼ଉଥିଲ, ଧମକଉଥିଲ, ଠେଲୁଥିଲ, ମୁଁ ମୋ ପରିବାରକୁ ନେଇକି ଆସିଥିଲି, ମୋତେ ଧକ୍କା ମାରିବ, ବାଡ଼େଇବ, କରିବ, ତୁମେ ଏଠି ଡକ୍ଟର, ତୁମେ ଏଠି ଗୁଣ୍ଡା, ସବୁ ହେଇଥିଲ। ସେତେବେଳେ କେତେବେଳେ ଲୋକଙ୍କୁ କେତେବେଳେ ସୁରକ୍ଷା ଦେଉଥିଲ? ଲୋକମାନେ ଯେତେବେଳେ, ପବ୍ଲିକ୍ ଯେତେବେଳେ 4.5 କୋଟି ଲୋକ ସୁରକ୍ଷା ମାଗିବେ, ସରକାର ଦେଇପାରିବେ? ଦେଇପାରିବେନି। ତେଣୁକରି ଇଏ ଗୋଟେ ଭିତ୍ତିହୀନ, ଏ ଗୋଟେ ରାଜନୀତି, ଆଉ ଇଏ ହେଉଛି ଗୋଟେ ସୁଚିନ୍ତିତ ଗୋଟେ ଷଡ଼ଯନ୍ତ୍ର ବୋଲି ମୁଁ ଅଲରେଡ଼ି ପ୍ରଶାସନକୁ ଜଣାଇ ଦେଇଛି। ତଥାପି ତ ସାର୍, ନ୍ୟାୟ ତାଙ୍କ ତରଫରେ ବୋଧହୁଏ ଟିକେ ଅଧିକା ହେଉଛି, କାହିଁକି ନା କାଲି ଆପଣଙ୍କର ଦୀପକ ୟୁଟ୍ୟୁବର ଗିରଫ ହେଇଯାଇଛି। ଏବେ ବାକି ରହିଲେ ସାର୍ ଆପଣ। ଆପଣଙ୍କ କଥା ଯେତିକି ଉଠୁଛି, ଆପଣ ତାକୁ କ'ଣ କହିବେ? ସେମାନେ ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି, ଯୋଉଠି ବି ଆପଣ ଅଛନ୍ତି ସରେଣ୍ଡର କରିଯାଆନ୍ତୁ। ପ୍ରକୃତରେ ତାକୁ ନେଇ ଆପଣ କ'ଣ ମତାମତ ରଖିବେ? କାହିଁ ସରେଣ୍ଡର କରିବି ମୁଁ? ଯଦି ଦେଶ ପାଇଁ କିଛି ଉନ୍ନତି, ଦେଶର କିଛି ଭଲ ହେବ, ରାଜ୍ୟର କିଛି ଭଲ ହେବ, ମୁଁ ସେଥିରେ ହସି ଖୁସି ଖୁସି ଫାଶୀ ଦେବାକୁ ବି ପଛଘୁଞ୍ଚା ଦେବିନି। କାରଣ ଆମେ ପାଇକ ଛୁଆ, ଆମେ ଦେଶର, ଆମେ ଓଡ଼ିଶା ମାଟିକି ଭଲ ପାଉ, ଆମେ ସଂସ୍କୃତିକି ଭଲ ପାଉ, ଆମେ ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଗୋଟେ ଯେଉଁମାନେ ପାଖଣ୍ଡି ଭଣ୍ଡ ପାଇଁ ଆମେ କାହିଁକି ଇଏ କରିବୁ, କରିବୁ? ସେଥିପାଇଁ ଆନ୍ଦୋଳନ ବଢ଼ିବ, ଆହୁରି ବଢ଼ିବ। ସିଏ ତ ଅଖଚକ ପୁରା ବନ୍ଦ। ହଁ, ସେ 50-60 ଲୋକ, ଆମେ ହଜାର ହଜାର ଲୋକ, 10,000, 20,000 ଲୋକ। ଗୋଟେ 5 ମିନିଟ୍ରେ ଆମେ ଠିଆ ହେବୁ ରାଜରାସ୍ତାରେ, ଧୂଳି ଉଡ଼ିଯିବ, ଧୂଳି ଉଡ଼ିଯିବ। କେବେ କେବେଠୁ ହବ ବୋଲି ଭାବୁଛନ୍ତି? ଯେତେବେଳେ ସିଏ ଯଦି କିଛି ଭୁଲ ଭାଲ ଆସିବ ଆଉ ଛାଡ଼ିବେ। ସିଏ ଯେଉଁ କହୁଛନ୍ତି, ମିଛ ନାଁରେ ପ୍ରପଗଣ୍ଡା କରୁଛନ୍ତି, ସେ ପ୍ରପଗଣ୍ଡା ହେଲେ ଆମେ ପ୍ରପଗଣ୍ଡା କରିନୁ, ଆମେ ଚାହୁଁନୁ। କାହିଁକିନା ଆମେ ଗୋଟେ ଛୋଟ ପିଲା ଚାଲିଯାଇଛି, ତାର ମାନସିକ ପରିସ୍ଥିତି, ତାର ଏଇଭଳି ପରିସ୍ଥିତିରେ ଆମେ ଏଇ ମାନସିକ ଏଇ ଚିନ୍ତା କରିବାକୁ ଚାହୁଁନୁ। ସେ ଗୋଟେ ଚିନ୍ତା କରନ୍ତୁ, ଗୋଟେ ପିଲାଟେ ମରିଯାଉଛି, ତାଙ୍କ ଶ୍ରଦ୍ଧାଞ୍ଜଳି, ସହାନୁଭୂତି ଅଛି ତାଙ୍କ ମାନଙ୍କର। ଯଦି ତାଙ୍କ ପିଲା ମରିଯାଇଥାନ୍ତା, ସେ ପ୍ରକୃତରେ ଆସିକି ରାସ୍ତା ଉପରେ ଡେଇଥାନ୍ତେ? ରାସ୍ତା ଉପରେ ଏଇଭଳି ହେଇଥାନ୍ତେ? ତାଙ୍କ ପିଲା, ତାଙ୍କ ତାଙ୍କ ସ୍ତ୍ରୀ, ତାଙ୍କ ବାପା ମା ଏଇଭଳି ହେଇଥାନ୍ତେ? କେବେ ବି ନୁହଁ। ଏମାନେ ଗୋଟେ ଛୋଟ ରାଜନୀତି କରୁଛନ୍ତି ଆଉ କେବେ ବି ନିଜ ପିଲା ବୋଲି ଭାବୁନାହାନ୍ତି। ସିଏ ଭାବୁଛନ୍ତି ଯାହା ପିଲା ମରି ମେଡ଼ିକାଲ ଆସନ୍ତି ମାନେ ମରିବେ, ଏମିତି ହେଇଯିବେ, ଏମିତି ପିଲା ମରନ୍ତୁ, ମଣିଷଙ୍କର କୌଣସି ଭ୍ୟାଲୁ ନାହିଁ ବୋଲି ସେମାନେ ମାନୁଛନ୍ତି। ସେମାନେ ତ ସାର୍ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛନ୍ତି। ଆଉ କେବେ ଆଉ ପ୍ରତିବାଦଟା ଏମିତି କେମିତି ହେଲେ ଆପଣ ଅଖଚକ ବନ୍ଦ କରିବେ ବୋଲି କହୁଛନ୍ତି? କେମିତିଆ ପ୍ରତିବାଦ ହେଲେ? ଶାନ୍ତିପୂର୍ଣ୍ଣ କ'ଣ କରିବେ? 50 ଜଣରେ କ'ଣ ଆନ୍ଦୋଳନ, କ'ଣ ଅଶାନ୍ତି କ'ଣଟା କରିବେ କି କହୁନାହାନ୍ତି? ଏଠେଇ ଆମେ ଯେତେବେଳେ ଥିଲୁ, ସେମାନେ ଥିଲେ, ସେମାନେ ଷଡ଼ଯନ୍ତ୍ର କରିଥିଲେ ଯେ ନାଇଁ ବା କାହା ପ୍ରପୋଲୋଚନାରେ କି କ'ଣ ତାଙ୍କର କେଉଁ ଭୟ ଥିଲା କି ତାଙ୍କର ସେ କ'ଣ ସମ୍ପର୍କ ଥିବ, ଆମେ ଜାଣିନୁ। ସେ ଦେଖିଲେ ଗୋଟେ ଆନ୍ଦୋଳନ କରୁଛନ୍ତି, ଡକ୍ଟର ଡକ୍ଟର ସେ ଯେଉଁ ଯିଏ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କୁ ଆରେଷ୍ଟ କରିବାକୁ କହୁଛନ୍ତି। ଆମେ ସେଥିରେ ବି କହିଥିଲୁ, ଏଇ ଯେଉଁ ସିକ୍ୟୁରିଟି ସଂସ୍ଥା ଯେଉଁ ରହିଛି, ସିଏ ବି ମିସ୍କ୍ୟାରେଜ୍ ହେଉଛି, ତାକୁ ବରଖାସ୍ତ କରାଯାଉ ବୋଲି। ମୋତେ ତାଙ୍କମାନଙ୍କୁ ସେଇଟା ପ୍ରଭାବ ପଡ଼ିଥିଲା, ସେମାନେ ସେଥିପାଇଁ ଷଡ଼ଯନ୍ତ୍ର କରିଥିଲେ। ଆମେ ତାଙ୍କ ପାଖକୁ ଯାଇଥିଲୁ, ତାଙ୍କ ସହିତ ଆମର କୌଣସି ସମ୍ପର୍କ ନଥିଲା। ନାଇଁ ନାଇଁ, ଏଇ ଯେଉଁ ଅଖଚକ ବନ୍ଦ କରିବା କଥା କହୁଛନ୍ତି, ଏମିତି କୋଉ ପରିସ୍ଥିତି ହେଲେ ଆପଣ ଅଖଚକ ବନ୍ଦ କରିଦେବେ? ଯଦି ଆମର କୌଣସି କୌଣସି ସଦସ୍ୟ କୌଣସି ଉପରେ ଯଦି ପୁଲିସ ପୁଲିସ ଯଦି ଗିରଫ କରେ। ଗିରଫ କରେ, ସେ ତାର ଭୟାନକ ପରିସ୍ଥିତି ଭୁବନେଶ୍ୱର ସେଇଦିନ ଦେଖିବ। ଗୋଟେ ନୂତନ ଓଡ଼ିଶା, ନୂତନ ନୂତନ ଭୁବନେଶ୍ୱରର ପରିସ୍ଥିତି ଦେଖିବ, 100%। ତାହେଲେ ପୁଲିସ ଗିରଫ କଲା ମାନେ କାହାକୁ, ତାପରେ ଅଖଚକ ଭୁବନେଶ୍ୱର ବନ୍ଦ ହେଇଯିବ? ଭୁବନେଶ୍ୱରର ନୂତନ ଭୁବନେଶ୍ୱର ପରିସ୍ଥିତି ଦେଖିବେ। ସେ ଜାଣିବେ ଯେଉଁ ଯେମିତି କ୍ୟାପିଟାଲ ହସ୍ପିଟାଲ ଦେଖିଥିଲେ, ଭୁବନେଶ୍ୱର ଭୟାବହ ପରିସ୍ଥିତି ସେଦିନ ସେ ଦେଖିବେ। ଏଇଟା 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 ପୁଲିସ ବି ଜାଣିଛନ୍ତି, ସମସ୍ତେ ପ୍ରଶାସନ ବି ଜାଣିଛନ୍ତି ଜାଣିଛନ୍ତି କାରଣ ଗୋଟେ ଜାଣିଛନ୍ତି ସେ। ଆଉ ସିଏ ତମେ ଗୋଟେ ଜାଗାରେ ଏରିଆରେ କର୍ପୋରେଟର ହେଇପାର, ଆମେ ଭୁବନେଶ୍ୱର, ଟୋଟାଲ ଭୁବନେଶ୍ୱର ପୁରା ଯେ ନନ୍ଦନକାନନଠୁ ଯେ ପୁରା ଖୋର୍ଦ୍ଧା ପର୍ଯ୍ୟନ୍ତ ଆମ ସମସ୍ତେ ଅଛନ୍ତି। ସମସ୍ତେ ରେଡ଼ି। ଗୋଟେ ଖାଲି ମେସେଜ, ସେମାନେ ପଇସା ଦେଇକି ଲୋକଙ୍କୁ ବସାଉଛନ୍ତି। ଆମେ ଗୋଟେ ମେସେଜ, ଆମେ ଲୋକଙ୍କର ପଖାଳ କଂସା ସହିତ ଜଡ଼ିତ, ଆମେ ତାଙ୍କର ଭଲ ପାଇବା ସହିତ ଜଡ଼ିତ, ଆମ ହୃଦୟରେ ଜାଗା କରିଛୁ ପିଲାଙ୍କର। ଆଉ ତାଙ୍କ ଭଳିଆ ପଇସା ଦେଇକି ଇଏ ଭଡ଼ାଟିଆ ନେଇକି କରୁନୁ ଆମେ। ସିଏ ଯେମିତି କହୁଛନ୍ତି ସରେଣ୍ଡର କରିଯାଅ, ଆପଣ ତାଙ୍କୁ କ'ଣ କହିବେ? ସରେଣ୍ଡର କରିବେ କି? କିଏ ଭବିଷ୍ୟତରେ କିଏ ସରେଣ୍ଡର କରୁଛି, ଅପେକ୍ଷା କରନ୍ତୁ। ଏଇଟା ଆରମ୍ଭ ହେଲା, ଏଇଟା ତ ଦେଖିଲେ, ଛୋଟିଆଟେ ଦେଖିଛନ୍ତି। ଆଗାମୀ ଦିନରେ ଯଦି ଆମ କୌଣସି ସଦସ୍ୟ ଉପରେ କୌଣସି ଅତ୍ୟାଚାର ହୁଏ, ସେଇଟା ସେ ଦେଖିବେ ସେଇ ସମୟରେ କ'ଣ ହେଉଛି। ଯେମିତିକି ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ଅନଲାଇନ୍ ଅଟୋ ଆସୋସିଏସନର ପ୍ରେସିଡେଣ୍ଟ ଦୀନବନ୍ଧୁ ବାବୁ। ଆଉ ସିଏ କହୁଥିଲେ, ଯେଉଁ ସରେଣ୍ଡରର କଥା ଉଠୁଛି, ଯଦି ତାଙ୍କ ଆସୋସିଏସନର କେହି ବି ଜଣେ ଗିରଫ ହୁଅନ୍ତି, ତାହେଲେ ପରିସ୍ଥିତି ଭୟାବହ ହେବ। ଭୁବନେଶ୍ୱର ଅଖଚକ ବନ୍ଦ ହେଇଯିବ ଏବଂ ନୂତନ ଭୁବନେଶ୍ୱର ଦେଖିବ ଓଡ଼ିଶା।